ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଯେ ଦାନ୍ତ ହଳଦିଆ ଦେଖାଯାଉଥିଲେ କ'ଣ କରିବା ଉଚିତ, ତେବେ କ'ଣ କଲେ ହଳଦିଆ ଦାନ୍ତ ଚକଚକ୍ ଦିଶିବ। ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକାଲି ଅଧିକାଂଶ ଲୋକ ନିଜର ହଳଦିଆ ଦାନ୍ତକୁ ନେଇ ଚିନ୍ତିତ ଅଛନ୍ତି। ସେମାନେ କିପରି ଦାନ୍ତକୁ ଚକଚକ୍ କରିବେ, ସେଥିପାଇଁ ଦନ୍ତ ଚିକିତ୍ସକଙ୍କ ପାଖକୁ ବି ଯାଇଥାନ୍ତି। ହେଲେ ଆପଣ କ'ଣ ଜାଣନ୍ତି, ଏହାର ଘରୋଇ ଉପାୟ ଅଛି? ଏହାର ଅବଲମ୍ବନ କଲେ ଦାନ୍ତ ଧଳା ଓ ଚକଚକ୍ ଦିଶିବ। ପ୍ରଥମ କଥା ହେଲା, ଦାନ୍ତକୁ ଅତି କମ୍ରେ ଦୁଇଥର ଭଲ ଭାବେ ବ୍ରସ୍ କରନ୍ତୁ। ତା ଛଡ଼ା ମାଉଥ୍ ୱାଶ୍ରେ ଦିନ ଭିତରେ ଥରେ ଭଲ ଭାବରେ ମୁହଁକୁ ସଫା କରନ୍ତୁ। ଏପରି କରିଲେ ଦାନ୍ତରେ ଜମା ଥିବା ମଇଳା ଦୂର ହୋଇଥାଏ। ଦ୍ୱିତୀୟରେ, ହଳଦୀରେ ସୋରିଷ ତେଲ ଓ ଲୁଣ ମିଶାଇ ଦାନ୍ତରେ ବ୍ରସ୍ ଭଳି ହାତରେ ଘଷିଲେ ହଳଦିଆ ଦାନ୍ତ ବି ସଫା ହୋଇଥାଏ ଓ ଚକଚକ୍ ଦିଶେ। ଖାଲି ସେତିକି ନୁହେଁ, ଦାନ୍ତ ମଜବୁତ ବି ହୋଇଥାଏ। ତୃତୀୟରେ, ଦାନ୍ତ ହଳଦିଆ ପଡ଼ିଯାଇଥିଲେ ଖାଇବା ସୋଡ଼ା ଦାନ୍ତରେ ଘଷିଲେ ମଧ୍ୟ ଦାନ୍ତ ଚକଚକ୍ ଦିଶେ। ଚତୁର୍ଥରେ, ଠିକ୍ ସେହିପରି ପ୍ରତିଦିନ ଗୋଟିଏ କଞ୍ଚା ଗାଜର କାଟି ଚୋବାଇ ଚୋବାଇ ଖାଇଲେ ଦାନ୍ତ ପରିଷ୍କାର ହେବାରେ ସହାୟକ ହୋଇଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha tips.